ନମସ୍କାର ବନ୍ଧୁମାନେ, ଆଜି ଆମେ ଦେଖିବା କଦଳୀ ଗଛ ସହିତ କୁକୁଡ଼ା ପାଳନ। ଇଏ ହେଉଛି ମୋର ଛୋଟିଆ ଫାର୍ମ, ଫାର୍ମ ନୁହେଁ, କହିବାକୁ ଗଲେ ଫାର୍ମ ଟାଇପ୍ର। ଏଥିରେ ମୁଁ ଲଗେଇଛି କଦଳୀ, ଆମ୍ବ, ସେପଟା, ବାକି ଅନ୍ୟ ଅନ୍ୟ ଗଛ। ତା ସହିତ ଗୋଟେ ଛୋଟ ଘର ବି କରିଛି, ଆଉ ସେ ଘରେ କିଛି କୁକୁଡ଼ା ରଖିଛି। ସେ ପୁଣି ହେଉଛି ବନରାଜ, କଡ଼କନାଥ ଆଉ ଦେଶୀ କୁକୁଡ଼ା। ଆ ଦ୍ୱାରା ଦୁଇଟା ଲାଭ ହେଉଛି। ଗୋଟେ ତ କଦଳୀ ଗଛ ଚାରିପଟୁ ଘାସ ସଫା ହେଇଯାଉଛି। ସେକେଣ୍ଡରେ କଦଳୀ ଗଛରେ କୁକୁଡ଼ାଙ୍କ ମଳ ସବୁ ଖତ ଟାଇପ୍ର କାମ ଦେଉଛି, ଯାହାଦ୍ୱାରା କି କଦଳୀ ଗଛ ହୃଷ୍ଟପୃଷ୍ଟରେ ବଢ଼ିପାରିବ ଆଉ କୁକୁଡ଼ା ବି ଆରାମସେ ଚରି ବୁଲି ଆଧାର ତାଙ୍କର ପାଇପାରିବେ। କିଛି ବି ଖାଇବାକୁ ଦିଆହେଉନି, ଏମିତି ସକାଳ ବେଳା ଅଳ୍ପ ଦାନା ଦିଆହେଉଛି, ଚାଉଳ ଖୁଦ। ଅପରାହ୍ନରେ ବି ସେମିତି ସେମ୍ ଖୁଦ, ଚାଉଳ, ହାଲକା ଚୋକଡ଼, ଗାଈ ଖାଦ୍ୟ। କାହିଁକିନା ଆମର ଗାଈ ଅଛି, ସେଥିପାଇଁ ଚୋକଡ଼ ଆସୁଛି କି, ତ ସେଥିରୁ ଆମେ କିଛି ଚୋକଡ଼ ଦିଆହେଉଛି। ବାକି ଦେଖିବାକୁ ଗଲେ ଦିନ ଯାକ ତାଙ୍କର ଏଇଥିରେ ପତ୍ର ଘାସ ପୋକ ମାଛି ଖାଇ ରହୁଛନ୍ତି। ଆଉ ମୋତେ ଏଇଟା ବି ଭଲ ଲାଗୁଛି। ମୁଁ ଟ୍ରାଏଲ୍ ବେସିସ୍ରେ ଆଣିଥିଲି, ଦେଖିଲି ଯେ ଭଲ ରହୁଛି, ତ ମୁଁ ପ୍ଲାନ୍ କରିଛି କି ଆଗକୁ ଆହୁରି ଉନ୍ନତମାନର କୁକୁଡ଼ା ରଖିବି ଆଉ ଏଥିରୁ 2 ପଇସା ଇନକମ୍ କରିବି। ଆପଣମାନେ ଯଦି ଚାହୁଁଥିବେ ଏମିତି କିଛି କରିବାକୁ, ତ ଆମେ ଆପଣଙ୍କୁ ସାହାଯ୍ୟ କରିବୁ। କୁକୁଡ଼ା ଚିଆଁ କେଉଁଠୁ ଆସିବ, କ'ଣ ହେବ?